ଅଜବ ଦୁନିଆ ଗଜବ ମଣିଷ ଅଜବ ଗଜବ ଲାଗୁଛି। ଅଜବ ଅଜବ କାର୍ଯ୍ୟଲିପ୍ତି ରହି ଗଜବରେ ଦିନ କଟୁଛି। ମଣିଷ ଶବକୁ ଟିକେ ଛୁଇଁଦେଲେ ନିଜକୁ ଅଛୁଆଁ ଭାବୁଛି। ଛେଳି ଓ କୁକୁଡ଼ା ମାଛର ଶବକୁ ଘରେ ନେଇ ରାନ୍ଧି ଖାଉଛି। ବାପା ଓ ମାଆର ପାଦ ଛୁକୁଯିବାକୁ ମନେ କୁଣ୍ଠାବୋଧ କରୁଛି। ଆତ୍ମଘୋଷିତ ଭଣ୍ଡମାନଙ୍କର ପାଦ ଧୋଇ ପାଣି ପିଉଛି। ଜନ୍ମ ଦେଇଥିବା ପିତା ଓ ମାତାଙ୍କୁ ଅଣଦେଖା କରି ରଖୁଛି। ଶାଶୁ ଶ୍ୱଶୁର ଶଳା ଶାଳୀମାନଙ୍କୁ ଗଳାମାଳି କରି ରଖୁଛି। ପିତା ଓ ମାତାକୁ ପର ବୋଲି ଭାବି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛି। ମନ୍ଦିରକୁ ଯାଇ ଦାନ ଧର୍ମ କରି ମିଛୁଆ ଭକତ ସାଜୁଛି। ସ୍ୱାର୍ଥପର ହୋଇ ନିଜ କଥା ଭାବି ସ୍ୱାର୍ଥପର ହୋଇ ବଞ୍ଚୁଛି। କିଏ ମରିଗଲେ ତାର କି ଯାଏ, ନିଜେ ତ ଭଲରେ ରହିଛି। ବୟସଟା ଯେବେ ହାତ ଛାଡ଼ିଦେବ ଅତୀତ କଥାକୁ ଭାବୁଛି। ଅତୀତ କଥାକୁ ଗୁମୁରି ଗୁମୁରି ଲୁହ ପୋଛି ଦିନ ବହୁଛି। କହିଲେ କହିବ କହୁଛି, ଅଜବ ଦୁନିଆ ଗଜବ ମଣିଷ ଅଜବ ଗଜବ ଲାଗୁଛି।